ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି 16th ଡେ, ଷୋଡ଼ଶ ଦିବସ, ଇଂଲିଶ ଫର୍ ଚିଲଡ୍ରେନ୍ର ଷୋଡ଼ଶ ଦିବସ। ଆଜିର ବିଷୟବସ୍ତୁ ହେଲା ଫର୍ମସ୍ ଅଫ୍ ଭାର୍ବ, ଫର୍ମସ୍ ଅଫ୍ ଭାର୍ବ ବି, ଅର୍ଥାତ୍ ବି ଭାର୍ବର ବିଭିନ୍ନ ରୂପ। ଇଂରାଜୀରେ ଯେତିକି ଭାର୍ବ ରହିଛନ୍ତି ସେଇ ଭିତରୁ ବି ଭାର୍ବଟି ବ୍ୟତିକ୍ରମ, ଅର୍ଥାତ୍ କେବଳ ଏଇ ବି ଭାର୍ବରେ 8ଟି ଫର୍ମସ୍ ବା ରୂପ ରହିଛି, ଅନ୍ୟ କୌଣସି ଭାର୍ବର 8ଟି ରୂପ ନାହିଁ। ଏଇ ବି ଭାର୍ବର ଯେଉଁ 8ଟି ରୂପ ରହିଛି ସେଗୁଡ଼ିକ ହେଲା ଏମ୍, ଇଜ୍, ଆର୍, ୱାଜ୍, ୱେଆର୍, ବି, ବିଙ୍ଗ ଏବଂ ବିନ୍। ସ୍କ୍ରିନ୍ରେ ଲେଖାଯାଇଛି, ଦେଖନ୍ତୁ, ଏମ୍, ଇଜ୍, ଆର୍, ଏଟା ବର୍ତ୍ତମାନ କାଳର କ୍ରିୟା, ବର୍ତ୍ତମାନ କାଳକୁ ବୁଝାଉଛି। ଏମ୍ ମାନେ ଅଟେ, ଇଜ୍ ମାନେ ଅଟେ, ଆର୍ ମାନେ ବି ଅଟନ୍ତି। ଏଇ ଏମ୍ ଏବଂ ଇଜ୍ର ବହୁବଚନ ରୂପ ହେଲା ଆର୍। ନେକ୍ସଟ ଦେଖିବା ୱାଜ୍ ଏବଂ ୱେୟାର୍। ୱାଜ୍ ମାନ ଏବଂ ୱେୟାର୍ର ଓଡ଼ିଆ ଅର୍ଥ ଥିଲା ବା ଥିଲେ, ଏଟା ପାଷ୍ଟ ଟେନ୍ସ ମାନେ ଅତୀତ କାଳକୁ ବୁଝାଉଛି, ଅତୀତର କଥା କହୁଛି, ଏଟା ପାଷ୍ଟ ଟେନ୍ସର କଥା। ତାପରେ ଆସିବା ବି ଭାର୍ବ, ନିଜେ ବି, ବି ହେଉଛି ଇନଫିନିଟିଭ, ଅର୍ଥାତ୍ କ୍ରିୟାର ମୂଳ ରୂପ ବା ଧାତୁ ରୂପ, କ୍ରିୟାର ମୂଳ ରୂପ ହେଉଛି ବି। ଯେମିତି କ୍ରିୟାର ଗୋଟେ ରୂପ ହେଲା ଗୋ, ତା ମୂଳ ରୂପ ହେଲା ଗୋ, ସେଇଟା ପାଷ୍ଟ ଟେନ୍ସ ହେଲେ ୱେଣ୍ଟ ହୁଏ, ପାଷ୍ଟ ପାର୍ଟିସିପଲ୍ ହେଲେ ଗନ୍ ହୁଏ, ଗୋରେ ଆଇଏନ୍ଜି ଜଗ୍ କନେ ଗୋଇଂ ହୁଏ କିମ୍ବା ଗୋଜ୍ ହୁଏ, ତା'ର ପାଞ୍ଚଟା ରୂପ। କିନ୍ତୁ ବି ଭାର୍ବର ହିଁ କେବଳ 8ଟି ରୂପ। ତାପରେ ଦେଖିବା ବିଙ୍ଗ ରହିଛି, ଏ ବିଙ୍ଗ ହେଲା ପ୍ରେଜେଣ୍ଟ ପାର୍ଟିସିପଲ୍। ପିଲାମାନେ ପାର୍ଟିସିପଲ୍ ଯେତେବେଳେ ପଢ଼ିବା, ଆଗକୁ ପଢ଼ିବା, ସେତେବେଳେ ପାର୍ଟିସିପଲ୍ ବିଷୟରେ ଜାଣିବ। ତଥାପି ମୁଁ ଟିକିଏ କହିଦେଉଛି, ମନେ ରଖ, କୌଣସି କ୍ରିୟାରେ ଆଇଏନ୍ଜି ଯୋଗ ହେବ ଏବଂ ଏଇଟା ଗୋଟେ କ୍ରିୟାର କାମ କରିବ, ତା ସହିତ ଗୋଟେ ଆଡ଼ଜେକ୍ଟିଭ୍ର କାମ କରିବ, ସେତେବେଳେ ତାକୁ ଆମେ ପାର୍ଟିସିପଲ୍ କହିବା। ଏହା ବିଷୟରେ ପରେ ଜାଣିବା। ତାପରେ ବିନ୍ ରହିଛି, ବିଇଏନ୍, ବିନ୍, ଏଇଟା ପାଷ୍ଟ ପାର୍ଟିସିପଲ୍। ପାଷ୍ଟ ପାର୍ଟିସିପଲ୍ଟା ହିଁ ଖୁବ୍ ଶୀଘ୍ର ପଡ଼ିବ। ଯେରକ ଗୋ, ୱେଣ୍ଟ, ଗନ୍ ତମେ କହୁଛ, ଗୋ ପ୍ରେଜେଣ୍ଟ ଟେନ୍ସ, ୱେଣ୍ଟ ପାଷ୍ଟ ଟେନ୍ସ, ଗନ୍ ପାଷ୍ଟ ପାର୍ଟିସିପଲ୍, ସେଇ ବିନ୍ଟା ହେଲା ପାଷ୍ଟ ପାର୍ଟିସିପଲ୍। କିପରି ନା, ବି ୱାଜ୍ ବିନ୍ ବା ଏମ୍ ୱାଜ୍ ବିନ୍ ବା ଇଜ୍ ୱାଜ୍ ବିନ୍, ବର୍ତ୍ତମାନ, ଅତୀତ, ପ୍ରେଜେଣ୍ଟ, ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍। ବର୍ତ୍ତମାନ ଆମେ 4ଟି କଥା ଜାଣିବା। ଗୋଟେ ଜାଣିବା ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ ବିଷୟରେ ଜାଣିବା। ଗୋଟେ ଜାଣିବା ପର୍ସନ୍, ପୁରୁଷ, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍, ଥାର୍ଡ଼ ପର୍ସନ୍ ବିଷୟରେ ଜାଣିବା। ଗୋଟେ ଜାଣିବା ସିଙ୍ଗୁଲାର ନମ୍ବର, ଏକ ବଚନ ବିଷୟରେ ଜାଣିବା। ଆଉ ଜାଣିବା ପ୍ଲୁରାଲ ନମ୍ବର, ବହୁ ବଚନ ବିଷୟରେ ଜାଣିବା। ଏ ପର୍ସନ୍ସ ବିଷୟରେ ମୁଁ ତୁମକୁ କହିଦେଇଥିଲି ପୂର୍ବ ଭିଡ଼ିଓରେ, ପିଲାମାନେ ପର୍ସନ୍ସ ତିନି ପ୍ରକାର, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍, ଥାର୍ଡ଼ ପର୍ସନ୍, ବା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ କହିଥିଲି ଗତକାଲି ଭିଡ଼ିଓରେ। ଯିଏ କହେ କଥା ସିଏ ହେଲା ପ୍ରଥମ ପୁରୁଷ, ଯାହାକୁ କହେ କଥା ସିଏ ଦ୍ୱିତୀୟ ପୁରୁଷ, ଏବଂ ଯାହା ବିଷୟରେ କୁହାଯାଏ ସିଏ ହେଲା ତୃତୀୟ ପୁରୁଷ। ଇଏ ହେଲା ପୁରୁଷ ବିଷୟରେ ଜାଣିଗଲ। ବଚନ, ଜଣେ ଏକ ବଚନ ଏବଂ ବହୁ ବଚନ, ନମ୍ବର ବା ବଚନ ଦୁଇ ପ୍ରକାର, ଏକ ବଚନ ଏବଂ ବହୁ ବଚନ। ଜଣକୁ ବୁଝେଇଲେ, ଗୋଟିକୁ ବୁଝେଇଲେ ସିଏ ହୁଏ ଏକ ବଚନ, ଏକରୁ ଅଧିକକୁ ବୁଝେଇଲେ ହୁଏ ବହୁ ବଚନ ବା ପ୍ଲୁରାଲ ନମ୍ବର। ତାପରେ ଟେନ୍ସ ବିଷୟରେ ଟିକେ ଜାଣିବା। ଯାହା ଏଇକ୍ଷଣି ହେଉଛି, ତମେ ବର୍ତ୍ତମାନ ଯେ କାମଟା କରୁଛ ସେଇଟା ହେଲା ବର୍ତ୍ତମାନ କାଳ, ବର୍ତ୍ତମାନ ସମୟ। ଯାହା ବର୍ତ୍ତମାନ ସମୟ ପୂର୍ବରୁ ହେଉଥିଲା ସେଇଟା ହେଲା ଅତୀତ କାଳ। ଯାହା ବର୍ତ୍ତମାନ ସମୟ ପରେ ହେବ ସେଇଟା ହେଲା ଭବିଷ୍ୟତ।
ତିନିଟା କଥା ବୁଝିଲ, ତମେ ବର୍ତ୍ତମାନ ଯାହା କରୁଅଛ, ମୁଁ ବର୍ତ୍ତମାନ ଖାଉଛି, ପଢ଼ୁଛି, ଖେଳୁଛି, ଏଇଟା ହେଲା ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସ। ଯାହା ଗତକାଲି କରୁଥିଲ, ବର୍ତ୍ତମାନ ସମୟ ପୂର୍ବରୁ ଯାହା କରୁଥିଲ, ମୁଁ କାଲି ଖେଳୁଥିଲି, ପଢ଼ୁଥିଲି କି ମାମୁଁ ଘରକୁ ଯାଇଥିଲି, ଇଏ ହେଲା ଅତୀତ କାଳ। ଯାହା ଆସନ୍ତାକାଲି ହେବ, ଯାହା ବର୍ତ୍ତମାନ ସମୟ ପରେ ହେବ, ସେଇଟା ହେଲା ଭବିଷ୍ୟତ। ଭବିଷ୍ୟତ ସମୟ ତମେ ବୁଝିବ, ଭବିଷ୍ୟତ କାଳ ଇଂରାଜୀର ନାହିଁ, ସେଇଟା ଫ୍ୟୁଚର ଟାଇମ୍ସ, ସେ ପରେ ଜାଣିବ ତା ବିଷୟରେ। ଭବିଷ୍ୟତ ମୁଁ କାଲି ଯିବି, କାଲି ସ୍କୁଲ ଖୋଲିବ, ଏଇଗୁଡ଼ା କାଲି, ଯେଟା ପରେ, ବର୍ତ୍ତମାନର ପରେ ଯେଉଁ ଘଟଣାଟା ଘଟିବ ସେଇଟା ହେଲା ଭବିଷ୍ୟତ। ଆସ ଦେଖିବା ପ୍ରେଜେଣ୍ଟ ଟେନ୍ସର, ଯେ ଫାଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ଆଇ, ଏଗୁଡ଼ା ସବୁ ପ୍ରୋନାଉନ୍, ଆଇ, ୱି, ୟୁ, ହି, ସି, ଇଟ୍, ଏମାନେ ସବୁ ପ୍ରୋନାଉନ୍ ସର୍ବନାମ, ପର୍ସନାଲ ପ୍ରୋନାଉନ୍, ପୁରୁଷବାଚକ ସର୍ବନାମ। ଦେଖ ଫାଷ୍ଟ ପର୍ସନ୍ ଏକ ବଚନ ପାଖରେ ବସିବ ଆଇ, ତା ପାଖର କି କ୍ରିୟା ରୂପ ରହିବ, ବର୍ତ୍ତମାନ କାଳରେ କ୍ରିୟାର ରୂପ ହେବ ଏମ୍, ଆଇ ଏମ୍, ମୁଁ ଅଟେ, ବୁଝିପାରିଲ। ସେ ଏମ୍ର ବହୁବଚନ ରୂପ ହେଲା ଆର୍, ଏ ଆଇର ବହୁବଚନ, ଏ ଯେଉଁ ଆଇ ଅଛି ପ୍ରୋନାଉନ୍ ଫାଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ଆଇ, ତାର ବହୁବଚନ ରୂପ ଉଇ, ଆଇର ବହୁବଚନ ଉଇ, ଏମ୍ର ବହୁବଚନ ଆର୍, ଆଇ ପାଖର ଏମ୍ ବସିଲା, ଉଇ ପାଖର ଆର୍। ସେହିପରି ମୁଁ ଅଟେ, ଆଇ ଏମ୍, ୱି ଆର୍, ଆମ୍ଭେ ଅଟୁ ବା ଆମ୍ଭେମାନେ ଅଟୁ, ୟୁ ଆର୍, ତୁ ଅଟୁ, ତୁମେ ଅଟ ବା ଆପଣ ଅଟନ୍ତି, ୟୁ ଆର୍, ତୁମ୍ଭେମାନେ ଅଟ, ତୁମ୍ଭେମାନେ ଅଟ ବା ଆପଣମାନେ ଅଟନ୍ତି। ଥାର୍ଡ଼ ପର୍ସନ୍ର ଏକ ବଚନରେ ତିନୋଟି କଥା ରହିଛି, ହି ଇଜ୍, ସେ ଅଟେ, ଏଇଟା ପୁରୁଷ ପାଖର ପୁଂଲିଙ୍ଗର, କହିଥିଲି ପୂର୍ବ ଭିଡ଼ିଓରେ, ସି ଇଜ୍, ସେ ଅଟେ, ଏଇଟା ସ୍ତ୍ରୀଲିଙ୍ଗର। ଯେରକ ହି ଇଜ୍ ଏ ବୟ, ସେ ଜଣେ ବାଳକ, କାରଣ ବାଳକଟା ପୁଂଲିଙ୍ଗ ବୋଲି, ପୁଅ ଛୁଆ ବୋଲି ହି ବସିଲା। ସି ଇଜ୍ ଏ ଗାର୍ଲ, ବାଳିକା, ବାଳିକାଟା ଗୋଟେ ଝିଅ ଛୁଆ ବୋଲି ସି ବସିଲା। ସେରକ ଇଟ୍ ଇଜ୍ ଏ ସ୍କୁଲ, ଏହା ଗୋଟେ ସ୍କୁଲ, ଏଇଟା ନିର୍ଜୀବ ପଦାର୍ଥ ପାଖରେ ବସିଛି। ଆଚ୍ଛା, ତାର ବହୁବଚନ ରୂପ, ଏ ତିନିଟି ଯାକର ବହୁବଚନ ହେଉଛୁ ଦେ, ସେମାନେ ଅଟନ୍ତି, ଦେ ଆର୍, ବୁଝିଗଲ। ଏତତ୍ ବ୍ୟତୀତ ଏ ଯେଉଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କହିଥିଲେ, ସଂସାରର ଯେତେ ଜିନିଷ ଦେଖୁଥିବ, ଗୋଟି ଗୋଟିକିଆ ଜିନିଷ ଗୁଡ଼ା ସବୁ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ସେ କୌଣସି ବ୍ୟକ୍ତିର ନାଁ ହଉ, ରାମ, ଶ୍ୟାମ, ହରି, ଗୋପାଳ, ଗୀତା, ମିତା, ରୀତା, ଏଇଗୁଡ଼ା ଯାହା ବି ସବୁ ନାଁ ହଉ, ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ, ପାହାଡ଼, ହିମାଳୟ, ଦେଶ, ଭାରତ, ପାକିସ୍ତାନ, ଚୀନ, ଯାହାର ବି ନାଁ ହଉ, ଗୋଟି ଗୋଟିକିଆ ନାମ ସବୁବେଳେ ହେଉଛୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ବୋଲି ଜାଣିବ। ତାର ବହୁବଚନ ହେଉଛୁ ଦେ, ଦେ ପାଖରେ କ୍ରିୟାର ରୂପ ନେବ ଆର୍। ଆଜି ତାହେଲେ ତମେ ଜାଣିଗଲ ପିଲାମାନେ କର୍ତ୍ତା ଏବଂ କ୍ରିୟା ବିଷୟରେ ଟିକେ ଜାଣିଗଲ, ବର୍ତ୍ତମାନ କାଳର କଥା। ଏଇଠୁ ତମେ ସେଣ୍ଟେନ୍ସ ତିଆରି କରିବା ଆରମ୍ଭ କଲ, ଆଇ ଏମ୍, ମୁଁ ଜଣେ ବାଳକ ଅଟେ, କ'ଣ ହେବ, ଆଇ ଏମ୍ ଜଣେ ବାଳକ, ତା ବିଷୟରେ କହିଛି, ଆର୍ଟିକଲ ବିଷୟରେ କହିଥିଲି, ଏ ବୟ, ଆଇ ଏମ୍ ଏ ବୟ। ଏଇଠୁ ଟିକେ ଟିକେ ଆସ୍ତେ ଆସ୍ତେ ତମେ ଶିଖିବ, ସେଣ୍ଟେନ୍ସ ମେକିଂ ଶିଖିବ। ଦେଖ ପିଲାମାନେ, ଯେଉଁ ପାଠ ସବୁ ଯେତିକି ଆଜି ପଢ଼ିଲ, ତାହାରି ଉପରେ ଆମେ କିଛି ଟ୍ରାନ୍ସଲେସନ୍ କରିବା, ମାନେ ଓଡ଼ିଆ ବାକ୍ୟକୁ ଇଂରାଜୀରେ କିପରି ପରିଣତ କରିବା ଦେଖିବା ଆଜି। ଆଜି ତମେ ଜାଣିବ ସବୁ କଥା, ଏକ ବଚନ ଜାଣିବ, ବହୁ ବଚନ ବିଷୟରେ ଟିକେ ଜାଣିଯିବ, ସେଇଟା କୁହାହେଇଛି, ସେଇ କଥାଟାକୁ ପୁନରାବୃତ୍ତି କରୁଛେ ଟିକେ ମନରେ ରହିବା ପାଇଁ। ପ୍ରଥମ ବାକ୍ୟ ହେଲା, ମୁଁ ଜଣେ ବାଳକ ଅଟେ। ଦେଖ ପିଲାମାନେ, ଏଟା ଯେନ୍ତା ଓଡ଼ିଆର ମୁଁ ଜଣେ ବାଳକ ଅଟେ ଲେଖା ହେଇ କୁହାହେଉଛୁ, କିନ୍ତୁ ଇଂରାଜୀରେ ଯେତେବେଳେ କରିବ ତମେ କିସ କରିବ, ନା କର୍ତ୍ତା ପରି କ୍ରିୟା, କର୍ତ୍ତା, ଏଇ ମୁଁ ହେଲା ହେଉଛୁ କର୍ତ୍ତା, ଏଇଟା ଗୋଟେ ସର୍ବନାମ, ଏଠି କର୍ତ୍ତା ରୂପରେ ବ୍ୟବହୃତ ହେଇଛି, ମୁଁ ଅଟେ ଜଣେ ବାଳକ, ମୁଁ ଅଟେ ଜଣେ ବାଳକ। ଇଂରାଜୀ କ'ଣ ହେବ, ମୁଁ ଅଟେ, ଆଇ ଏମ୍, ଜଣେ ବାଳକ, ଏ ବୟ, ଏ ମାନେ ଜଣେ, ଆଗରୁ କୁହାହେଇଛି ଏ ଏନ୍ର ବ୍ୟବହାର କହିଛି, ଏ ବୟ, ତାହେଲେ ତାର ଅନୁବାଦ ହେଲା, ଆଇ ଏମ୍ ଏ ବୟ, ମୁଁ ଜଣେ ବାଳକ ଅଟେ। ଦ୍ୱିତୀୟ ବାକ୍ୟଟି ଦେଖ, ଏଇ ପ୍ରଥମ ବାକ୍ୟର ବହୁ ବଚନ ରୂପ, ଆମ୍ଭେମାନେ ବାଳକ ଅଟୁ, ସେହିପରି କୁହ, ଆମ୍ଭେମାନେ ଅଟୁ ବାଳକ, ଆମ୍ଭେମାନେ ଅଟୁ, ଇଂରାଜୀ କ'ଣ ହେବ,
ଆଜି କୁହାହେଇଛି ୱି ଆର୍ ବାଳକ, ବାଳକ ଇଂରାଜୀ ହେଲା ବୟ, କିନ୍ତୁ ଆମ୍ଭେମାନେ ଯେହେତୁ କର୍ତ୍ତାଟା ବହୁବଚନ ଅଛି, ଆମ୍ଭେମାନେ ଏକରୁ ଅଧିକ ବହୁବଚନ, ତେଣୁ ବୟର ବହୁବଚନ ହେବ ବୟେସ୍, ତା କୋଡ଼କୁ ଖାଲି ଏସ୍ ବସେଇଦେବ, ୱି ଆର୍ ବୟେସ୍, ଆମ୍ଭେମାନେ ବାଳକ ଅଟୁ, ତାର ଅନୁବାଦ ହେବ ୱି ଆର୍ ବୟେସ୍। ତିନି ନମ୍ବର ବାକ୍ୟଟାକୁ ଦେଖ, ଲେଖା ହେଇଛି ତୁମେ ଜଣେ କହିଛି, ତୁମେ ଜଣେ ବାଳିକା ଅଟ, ସେହିପରି କୁହ ତୁମେ ଅଟ, ୟୁ ଆର୍, ଜଣେ ବାଳିକା ଏ ଗାର୍ଲ, ଜଣେ ଏ ବାଳିକା ହେଉଛୁ ଗାର୍ଲ, ତାହେଲେ ତୁମେ ଜଣେ ବାଳିକା ଅଟ, ୟୁ ଆର୍ ଏ ଗାର୍ଲ, ତାର ବହୁବଚନ ରୂପ କ'ଣ ହେବ, ତୁମ୍ଭେମାନେ ବାଳିକା ଅଟ, ଏଠି ଆଉ ଜଣେ ଆସୁଛୁ କି, ତୁମ୍ଭେମାନେ ପୁରା ଏକରୁ ଅଧିକ ହେଲଣି, ତେଣୁ ତୁମ୍ଭେମାନେ ବାଳିକା ଅଟ, ସେରକ ତୁମ୍ଭେମାନେ ଅଟ, ୟୁ ଆର୍ ବାଳିକା ଗାର୍ଲ, ଏଟା ତୁମ୍ଭେମାନେ ବହୁବଚନ ଯୋଗୁରୁ, ଏକରୁ ଅଧିକ ଯୋଗୁରୁ ଗାର୍ଲସ ହେଇଯିବ, ଜି ଆଇ ଆର୍ ଏଲ୍ ଏସ୍, ଏକ ବଚନକୁ କିପରି ବହୁବଚନ କରାଯାଏ କୁହାହାଇଛି ତୁମକୁ। ତାପରେ ଦେଖିବ ଛୁଆ ପାଞ୍ଚ ନମ୍ବର ବାକ୍ୟ, ସେ ଜଣେ ଶିକ୍ଷକ ଅଟନ୍ତି। ଆଚ୍ଛା ଦେଖିବା, କର୍ତ୍ତା ହେଲା ସେ, ଆମେ କରିବା କ'ଣ, ସେ ଅଟନ୍ତି ଜଣେ ଶିକ୍ଷକ, କ'ଣ କରିବା, ସେ ଅଟନ୍ତି ଜଣେ ଶିକ୍ଷକ, ସେ ଅଟେ ବା ସେ ଅଟନ୍ତି କ'ଣ ହୁଏ, ହି ଇଜ୍, ସେ ଇଂରାଜୀ ହି ସର୍ବନାମ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ହି ଇଜ୍ ଜଣେ ଶିକ୍ଷକ, ଏ ଟିଚର୍, ଏ ଟିଚର୍, ହି ଇଜ୍ ଏ ଟିଚର୍, ସେ ଜଣେ ଶିକ୍ଷକ ଅଟନ୍ତି। ତାର ବହୁବଚନ ରୂପ କ'ଣ ହେବ, ସେମାନେ ଶିକ୍ଷକ ଅଟନ୍ତି, ଇଂରାଜୀ କୁହ ସେମାନେ ଅଟନ୍ତି ଶିକ୍ଷକ, ସେମାନେ ଅଟନ୍ତି ଇଂରାଜୀ କ'ଣ ହେବ, ଦେ ଆର୍, ଦେଟା ବହୁବଚନ ଅଛି, ତାହେଲେ ଟିଚର୍, ଶିକ୍ଷକ ଇଂରାଜୀ ଟିଚର୍, ତା ବହୁବଚନ ହେଇଗଲେ ଟିଚର୍ସ, ଦେ ଆର୍ ଟିଚର୍ସ। ପିଲାମାନେ ଏଇରକ ଆସ୍ତେ ଆସ୍ତେ ଲେଖିଶିଖ, ଲେଖିଶିଖ, ବେଶୀ ଦିନ ଲାଗିବନି, ତୁମେ ଦେଖିବ କେମିତି ଛୋଟିଆ ଛୋଟିଆ ସେଣ୍ଟେନ୍ସ କରି କରିକା ବେଶୀ ବହୁତ କଥା ଲେଖିପାରିବ, ଇଂରାଜୀର ରଚନା ଲେଖିପାରିବ, ଛୋଟ ଛୋଟ ରଚନା ଲେଖିପାରିବ, ବୁଝିପାରିଲ, ଅଳ୍ପ ଅଳ୍ପ କରି ମୁଁ ପଢ଼ଉଛି, ବେଶୀ ସମୟ ତୁମକୁ ଦେଉନି, ଅଳ୍ପ ପାଠକୁ କିନ୍ତୁ ମନେ ରଖିବ, ଶିଖିବ। ହଉ ପିଲାମାନେ, ଆଜି ଏତିକି ଥାଉ, ତୁମକୁ ବହୁତ ବହୁତ ଧନ୍ୟବାଦ, ଆଉ ଯଦି ତୁମକୁ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବ, ସେୟାର କରିବ, ହେଲା, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦେବ, ବହୁତ ବହୁତ ଧନ୍ୟବାଦ।